ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ବାରିଡ଼ା ଗ୍ରାମର ସଞ୍ଜୟ ବୁଝିଛନ୍ତି ଅକ୍ସିଜେନ ଅଭାବର ଗୁରୁତ୍ୱ। ଦିଲ୍ଲୀରେ ରହି ବିନା ଅକ୍ସିଜେନରେ ଲୋକେ କରୋନାରେ ପ୍ରାଣ ହରାଇଥିବା ଦୃଶ୍ୟ ଦେଖି ବିଚଳିତ ହୋଇଥିଲେ ସଞ୍ଜୟ। ପରେ ନିଜ ଗ୍ରାମ ଓ ଆଖପାଖ ଗ୍ରାମରେ ଅକ୍ସିଜେନ ବିନା ଲୋକଙ୍କ ଅବସ୍ଥା କେମିତି ହେଉଥିବ ଭାବି ଗ୍ରାମକୁ ଫେରି ଆସିଥିଲେ। ଏହାପରେ ଗାଁର ଯୁବଗୋଷ୍ଠୀଙ୍କ ସହାୟତାରେ ଖୋଲିଲେ ଅକ୍ସିଜେନ ବ୍ୟାଙ୍କ। ଆଗକୁ କରୋନାର ତୃତୀୟ ଲହରୀ ଆସୁଛି, ଏଣୁ ଛୋଟ ପିଲା ଏଥିରେ ଆକ୍ରାନ୍ତ ହେବାର ଅଧିକ ସମ୍ଭାବନା ବୋଲି ତାଙ୍କୁ ଚିନ୍ତା ଘାରିଛି। ଆମର ବରିଡ଼ା ଗ୍ରାମବାସୀ, ସ୍ୱାମୀ ବିବେକାନନ୍ଦ ଯୁବଗୋଷ୍ଠୀ ଏବଂ ବାକି ସମସ୍ତେ ମିଶିକି ଆମେ ଚିନ୍ତା କଲୁ ଆମ ଗାଁରେ ଗୋଟେ ଅକ୍ସିଜେନ ବ୍ୟାଙ୍କ ଆରମ୍ଭ କରିବା। ମୁଁ ଦିଲ୍ଲୀରୁ ଆସିଥିଲି, ଦେଖିଲି ଦିଲ୍ଲୀରେ ଯେଉଁଭଳିକାର ଅବସ୍ଥା ହେଇଛି, ଲୋକମାନଙ୍କୁ ବିନା ଅକ୍ସିଜେନରେ ସେମାନେ ପ୍ରାଣ ହରାଉଛନ୍ତି। ଯଦି ଦିଲ୍ଲୀର ସିଚୁଏସନ୍ ଏଭଳିକା ହେବ, ଗାଁର ବା ପଲ୍ଲୀର ଅବସ୍ଥା କ'ଣ ହେବ? ତ ଆମେ ଗାଁରେ ଆସିଲା ପରେ ଗାଁର ସବୁ ୟୁଥ୍ମାନେ ଆମେ ମିଶିଲୁ, ମିଶିକି ଚିନ୍ତା କଲୁ ଆମ ଗାଁରେ ଗୋଟେ ଆମେ ଅକ୍ସିଜେନ ବ୍ୟାଙ୍କ ଆରମ୍ଭ କରିବା। ତ ଆମର କୁଟୁମ୍ବ ଅର୍ଗାନାଇଜେସନ୍ ବୋଲି ଗୋଟେ ଆମର ନିଜର ଅର୍ଗାନାଇଜେସନ୍ ଅଛି, ଆମ ସାନଙ୍କର ଡାଇରେକ୍ଟର ଅଛି, ସେଇଠି ଆମେ 3 ଖଣ୍ଡେ ଅକ୍ସିଜେନ୍ କନ୍ସେଣ୍ଟ୍ରେଟର ଆଣିଲୁ। ତାପରେ ଆଉ କିଛି ଅର୍ଗାନାଇଜେସନ୍ମାନଙ୍କୁ ଯେମିତି ଟ୍ୱିଙ୍କେଟ୍ ଖାନ୍ନା ଫିଲ୍ମ ଷ୍ଟାର୍ ଅଛନ୍ତି, ଅର୍ଣ୍ଣାଦା ଦୈନିକ ଫାଉଣ୍ଡେସନ୍, ଏଭଳି ଲୋକମାନଙ୍କୁ ରିକ୍ୱେଷ୍ଟ କରିକି ଆମେ 8 କନ୍ସେଣ୍ଟ୍ରେଟର ଏବେ ରଖିଛୁ। ପ୍ରଥମେ ଯୁବଗୋଷ୍ଠୀ ନିଜ ଖର୍ଚ୍ଚରେ କାର୍ଯ୍ୟ ଆରମ୍ଭ କରିଥିଲେ, ପରେ ସହାୟତା ପାଇଁ ହାତ ବଢ଼ାଇଲେ ଅନେକ ସଂଗଠନ। ଅନେକଙ୍କ ସହାୟତାରେ ଏବେ ଅକ୍ସିଜେନ କଣ୍ଟେନର ଠୁଳ ହୋଇଛି ଗାଁ କୋଠ ଘରେ। କେବଳ ନିଜ ଗାଁ ମଧ୍ୟରେ ଏହି ସେବା ସୀମିତ ନ ରଖି ଆଖପାଖ ଅଞ୍ଚଳବାସୀ ପାଇଁ ମଧ୍ୟ ସହଯୋଗ କରୁଛନ୍ତି। କରୋନା ଯୋଗୁଁ କେତେ ଲୋକ ମରିଛନ୍ତି, ମୋର ଭାଇ ବି କାଳ ହୋଇଛନ୍ତି ଏହି ଅକ୍ସିଜେନ ଅଭାବ ଯୋଗୁଁ। ତ ଆମ ମନରେ ଏତେ ଛୁଇଁଲା କି କରୋନା ଏତେ ବଡ଼ ମହାମାରୀ, ତା ପାଇଁ ଅକ୍ସିଜେନ ଯୋଗୁଁ କ'ଣ ପାଇଁ ମରିଛନ୍ତି? ସେ ହେଲା ପରେ ଆମେ ଦେଖିଲେ ଆମର ଯୁବଗୋଷ୍ଠୀ, ଆମର ଗ୍ରାମବାସୀ, ଆମର କମିଟିମାନେ ସମସ୍ତଙ୍କର ଏନକରେଜ୍ ଥାଏ। ଆମେ ଦେଖିଲେ ଅକ୍ସିଜେନ ବ୍ୟାଙ୍କ କେମିତି ଆମେ ବରିଡ଼ାରେ ହିଁ କରିବା, ଅକ୍ସିଜେନ ଯୋଗୁଁ କେହି ବି ଯେମିତି ମରିବେନି। ସେଥିଯୋଗୁଁ ଆମର ଅର୍ଗାନାଇଜେସନ୍ ବାଲା ଅଛନ୍ତି, ଆମର 3 ଅର୍ଗାନାଇଜେସନ୍ ବାଲା ଦିଲ୍ଲୀରୁ, ମୋର ଭାଇ ଆଉଟ୍ ଅଫ୍ କଣ୍ଟ୍ରିରୁ, ସେମାନେ ବି ଟିକେ ସାହାଯ୍ୟ କରିଥିଲେ। ସମସ୍ତଙ୍କ ସାହାଯ୍ୟ ଯୋଗୁଁ ଏହି ଆମର ଅନୁଷ୍ଠାନ ଷ୍ଟାର୍ଟ କରାଯାଇଛି। ଯୁବଗୋଷ୍ଠୀଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ସ୍ଥାନରୁ ବେଶ ପ୍ରଶଂସା ମିଳୁଥିବା ବେଳେ ଲୋକଙ୍କ ଆଶୀର୍ବାଦ ମଧ୍ୟ ମିଳୁଛି। ଗଞ୍ଜାମ କବିସୂର୍ଯ୍ୟ ନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।